ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ସାର୍, ନମସ୍କାର। ମୋ ନାଁ ବବୁନ କୁମାର ବେହେରା। ମୋ ଘର କୋଲନପୁର ସାଲେପୁର କଟକ। ମୁଁ ଏବେ CRPF 23 ବାଟାଲିୟନ ଶ୍ରୀନଗରରେ ଡ୍ୟୁଟି କରୁଛି। ମୋର ଘର ପାଖରେ ଦିଲୀପ କୁମାର ବେହେରା ଓ ତାର ବାପା ଧୁନା ବେହେରା ମୋତେ ବହୁତ ଦିନରୁ ମୋ ପରିବାରକୁ ସୁଧାସୁଧି କରିବା ସହ ମାରିଦେବାର ଧମକ ଦେଇ ଆସୁଥିଲେ। 2019 ମସିହାରେ ମୁଁ ଛତିଶଗଡ଼ ସୁକୁମାରେ ଡ୍ୟୁଟିରେ ଥିଲାବେଳେ ମୋ ବାପା ଜଣେ ଡ୍ରାଇଭର ସେ ଡ୍ୟୁଟିରେ ଥିଲାବେଳେ ମୋ ଭଉଣୀ ବାହାରେ ପାଠ ପଢ଼ୁଥିଲା ବେଳେ ମୋ ବୋଉ ଏକୁଟିଆ ଘରେ ଥିଲାବେଳେ ଦିଲୀପ କୁମାର ବେହେରା ଓ ତାର ବାପା ଧୁନା ବେହେରା ମୋ ବୋଉକୁ ସୁଧାସୁଧି କରିବା ସହ ମାରିବା ପାଇଁ ଆସିଥିଲେ। ଏହାପରେ ଆମର ପୂର୍ବତନ ସରପଞ୍ଚ ଶ୍ରୀ ପ୍ରଶାନ୍ତ ଜେନାଙ୍କୁ ଡାକି ଏହାର ଆପୋଷ ବୁଝାମଣା କରିଥିଲୁ। ଏହାର କିଛି ଦିନ ଗଲା ପରେ ପୁଣି ସେହିଭଳି ଭାବେ ସୁଧାସୁଧି କଲେ। ଆମର ଚାଳଘର ଥିଲା, ଚାଳଘର କୁଟା ଛପର ହେଲା ବେଳେ କୁଟା ଖଣ୍ଡେ ଉଡ଼ିଲେ ବି ସେଥିପାଇଁ ସୁଧାସୁଧି କରିବେ। ଆମ୍ବ ଗଛ ଡାଳ ଆମ ଘର ଉପରେ ଶୋଇଥିବ ତାକୁ କାଟିବାକୁ ପଡ଼ିଲେ ସେଥିପାଇଁ ସୁଧାସୁଧି କରେ। ଏମିତି ବହୁତ ବିଭିନ୍ନ ବିଭିନ୍ନ ବାହାନା କରି ଆମକୁ ସୁଧାସୁଧି କରିବା ସହ ମାରିଦେବା ପାଇଁ ଧମକ ଦେଇ ଆସୁଥିଲେ। ଏଥିପାଇଁ 2020 ମସିହାରେ ମୁଁ ଛାତ ଘର କଲି। ଛାତ ଘର କରିବା ପାଇଁ ଯେତେବେଳେ ସବୁ ଜିନିଷପତ୍ର ଆଣିଲି, ରାସ୍ତା ଉପରେ ନଡ଼ିଆ ଘର ପକାଇ ରାସ୍ତା ମୋତେ ଛାଡ଼ିଲି ନାହିଁ। ଏହାପରେ ମୁଁ ବିଲପଟେ ସବୁ ଜିନିଷ ଆଣି ଘର କଲି। ଏଭଳି ଭାବେ ସବୁବେଳେ ଧମକ ଦେଇଥିବାରୁ ମୁଁ ଘର ଚାରିପଟେ CCTV କ୍ୟାମେରା ଲଗାଇଲି ଏବଂ ସେ ଯେଉଁଠାରେ ବସି ସୁଧାସୁଧି କରେ ଧମକ ଦିଏ ସେଠାକୁ ବି ମଧ୍ୟ ଗୋଟେ କ୍ୟାମେରା ଲଗାଇଲି। କ୍ୟାମେରା ଲଗାଇବା ପରେ ଦିଲୀପ କୁମାର ବେହେରା ତାର ବାପା ଧୁନା ବେହେରା ଆମ ଘର ପରକୁ ଲାଗି ମୋ ଦାଦାଙ୍କର ଆଠଗଡ଼ି ଜାଗା ଦିଆହେଇଛି ବାଟ। ମୋ ଦାଦାଙ୍କ ନାଁ ମୁନିଆ ବେହେରା। ସେ ତାଙ୍କ ଜାଗାରେ ଦିଲୀପ କୁମାର ବେହେରା ଓ ଧୁନା ବେହେରା ଗୋଟେ ବାଉଁଶ ପୋତି କ୍ୟାମେରା ସାମ୍ନାରେ ପାଲ ବାନ୍ଧିଲେ। ଯେତେବେଳେ ମୋ ଦାଦା ମୁନିଆ ବେହେରା ଆସି ତାଙ୍କୁ କହିଲେ କି ମୋ ଜାଗାରେ କ'ଣ ପାଇଁ ବାଉଁଶ ପୋତିଛ, ସେ ଆସି ତାକୁ କହିଲେ କି ତୋ ଭାଇକି କହ କ୍ୟାମେରା ମୋ ଘର ସାମ୍ନାରେ ହଟେଇବ, ତା'ପରେ ଯାଇ ମୁଁ ବାଉଁଶ ହଟେଇବି। ଏହାପରେ ବର୍ଷେ ଏମିତି ଚାଲିଗଲା, ସେ ପାଲ ଚିରିଗଲା କିନ୍ତୁ ସେ ବାଉଁଶ ଏବେ ବି ସେଇଠାରେ ପୋତା ହେଇଛି। ଦିଲୀପ କୁମାର ବେହେରା ମୋ ଦାଦାକୁ ମଦ ପିଆଇ ଆମ ସହ ଝଗଡ଼ା କରିବା ପାଇଁ ମୋତେ ଆସୁଥିଲା। ଏହାପରେ ଏଭଳି ଭାବେ ସେ ସବୁବେଳେ ମୋତେ ହଇରାଣ କରୁଥିଲେ। ଗତ 20/8/2024 ସନ୍ଧ୍ୟା ପ୍ରାୟ 8:30-9 ବେଳେ ମୋ ବାପା ଯେତେବେଳେ ମାର୍କେଟରୁ ଘରକୁ ଆସିଥିଲେ, ମୋ ଘର ପାଖରେ ଗୋଟେ କୁକୁର ଶୋଇଥିଲା। ସେ ମୋ ଭଉଣୀକୁ କାମୁଡ଼ି ଦେଇଥିଲା ଏବଂ ଆମ ଘରେ ଥିବା ଗୋଟେ କୁକୁର ସେ ମୋ ବାପା ଘରକୁ ଆସିଲା ପରେ ସେ କୁକୁରକୁ ବାହାରକୁ ମୁତିବା ପାଇଁ ଆଣନ୍ତି। ସେ କୁକୁର ଗୋଡ଼େଇ ଯାଏ କାମୁଡ଼ିବା ପାଇଁ, ଏଥିପାଇଁ ମୋ ବାପା ତାକୁ ଗୋଡ଼େଇଲେ। ଗୋଡ଼େଇଲା ପରେ ଦିଲୀପ କୁମାର ବେହେରା ସେପଟେ ଗୋଟେ ବାଡ଼ି ଧରି ସୁଧାସୁଧି କରିବା ସହ ମୋ ବାପାଙ୍କୁ ମାରିବା ପାଇଁ ଆସିଲା। ଏହା ଶବ୍ଦ ଶୁଣି ମୋ ବୋଉ ଆଉ ଭଉଣୀ ଯେତେବେଳେ ସେଠାକୁ ପହଞ୍ଚିଲେ, ଦିଲୀପ କୁମାର ବେହେରା ପୁଣି ଘରକୁ ଦୌଡ଼ି ଯାଇ ଗୋଟେ ମୋଟା ଠେଙ୍ଗା ନେଇ ଆସି ମୋ ବୋଉ ଏବଂ ମୋ ଭଉଣୀ ବୋଉ ସମସ୍ତଙ୍କୁ ମାରିବା ପାଇଁ ଉଠେଇଲା ଏବଂ ବହୁତ ଖରାପ ଭାଷାରେ ଗାଳି ଗୁଲଜ କରି ଆସିଲା। ଏହାପରେ ମୋ ବାପା ଯେତେବେଳେ ବୋଉ ସମସ୍ତେ ଘରକୁ ପଳାଇ ଆସିଲେ, ବାପା ଗାଡ଼ି ନେଇ ଯେତେବେଳେ FIR ଦେବାକୁ ଯାଉଥିଲେ, ଦିଲୀପ କୁମାର ବେହେରା କଟୁରୀ ଏବଂ ଗୋଟେ ଠେଙ୍ଗା ଧରି ଆଗପଟେ ଦୌଡ଼ି ଯାଇ ଗାଡ଼ିକି ପେଲିକି ଧରି କଟୁରୀ ଉଠେଇଲା ମାରିବା ପାଇଁ। ଏବେ ଝଗଡ଼ା ହେଲା, କୁଆଡ଼େ ଯାଉଛୁ, ଯଦି FIR ଦେବାକୁ ଯିବୁ ତୋତେ ମାରିଦେବି, ତୋ ଘରେ ସମସ୍ତଙ୍କୁ ମାରିଦେବି, ସମସ୍ତ ଭଗବନ୍ତ ଝିଅକୁ ଏସିଡ଼୍ ପକାଇଦେବି, ଏଇଭଳି ଭାବେ ବହୁତ ଧମକ ଦେଇ ଆସିଲା। ଆମ ଝିଅ ଏ ଶବ୍ଦ ଶୁଣି ଯେତେବେଳେ ସେଠାକୁ ଗଲା, ଦିଲୀପ କୁମାର ବେହେରା ଆମ ଝିଅକୁ ମଧ୍ୟ ମାନେ ମୋ ଭଉଣୀକୁ ମଧ୍ୟ ମାରିବା ପାଇଁ ଗୋଡ଼େଇଲା। ସେଥିପାଇଁ ମୋ ବାପା ସେ ଗାଡ଼ି ନେଇକି ପଳେଇଲେ ଏବଂ ମୋ ଭଉଣୀ ଘରକୁ ଦୌଡ଼ିକି ପଳେଇ ଆସିଲା। ସେ ଆସି ପୁଣି ସେଭଳି ଭାବେ ସୁଧାସୁଧି କଲା। ମୋ ବାପା ଯାଇ ମାର୍କେଟକୁ ଯାଇ 112କୁ ଫୋନ୍ କଲେ। 112 କହିଲେ କି ଆପଣ ରୁହନ୍ତୁ, ଆମେ ଯାଉଛୁ। ଘଣ୍ଟାଏ ଅପେକ୍ଷା କଲା ପରେ ଯେତେବେଳେ 112 ବାଲା କେହି ଆସିଲେ ନାହିଁ, ମୋ ବାପା ନିଜେ ଯାଇ ସାଲେପୁର ଥାନାରେ FIR ଦେଇକି ଆସିଲେ। ସେଠି ଡ୍ୟୁଟିରେ ଥିବା ମ୍ୟାଡ଼ାମ୍ କହିଲେ କି ଏବେ ଡ୍ରାଇଭର ସବୁ ଖାଇବାକୁ ଯାଇଛନ୍ତି, ଆସନ୍ତୁ ଆମେ ପଠାଉଛୁ। ମୋ ବାପା ଘରକୁ ପଳାଇ ଆସିଲେ। ଏହାପରେ ରାତିରେ କେହି ଆସିଲେ ନାହିଁ। ପୁଣି ସକାଳୁ ଯେତେବେଳେ ଥାନାକୁ ଗଲେ, ନା ଆଜି ଷ୍ଟ୍ରାଇକ୍ ଅଛି, କେହି ଷ୍ଟାଫ୍ ନାହାନ୍ତି,
ଆମେ ସନ୍ଧ୍ୟାବେଳକୁ ଯିବୁ। ସନ୍ଧ୍ୟାବେଳକୁ ଯେତେବେଳେ ଗଲେ ନା ଏବେ ଅଲଗା ଗୋଟେ କେସ୍ ଅଛି, ଆମେ କେସ୍ରୁ ଆସୁ, ଆମେ କାଲି ଯିବୁ। ତା'ପରେ କାଲି ସକାଳେ ଯେତେବେଳେ ଗଲେ ଆମେ ଆପଣ ଯାଆନ୍ତୁ ଆମେ 10ଟାବେଳକୁ ଯିବୁ। ଏଇଭଳି ଭାବେ 25 ଅଗଷ୍ଟ 2024 ପୋଲିସ ଥାନାବାଲା, ସାଲେପୁର ଥାନାବାଲା ଆମ ଘରକୁ ଆସିଥିଲେ, କହିକି ଗଲେ କି 26 ତାରିଖ ଦିନ 10ଟାବେଳକୁ ଯାଇକି ଥାନାରେ ପହଞ୍ଚିବା ପାଇଁ। 26 ତାରିଖ ଦିନ ଯେତେବେଳେ ଆମେ ମୋ ବାପା, ଆପଣ ମୋ ଭଉଣୀ ଓ ସେ ଦିଲୀପ କୁମାର ବେହେରା ତା ବାପା ଏବଂ ତା'ର କିଛି ସାଥୀମାନଙ୍କୁ ନେଇକି ସେ ଥାନାକୁ ଯାଇଥିଲା, ସେଠାରେ କମ୍ପ୍ରମାଇଜ୍ କରିବା ପାଇଁ କହିଲା, ଆମେ ମନା କଲୁ। ଏହାପରେ ଆମେ ଘରକୁ ପଳାଇ ଆସିଲୁ। ଘରେ ଆସିକି ଦେଖିଲା ବେଳକୁ ତାଙ୍କର ଭଉଣୀ ଜଣେ ଆମ ଘର ପାଖରେ ସେଠି ପିଲର ଗୋଟେ ପୋଥା ହେଇଛି, ତା ଦେହରେ ଆଣିକି ଗାଈ ବାନ୍ଧୁଛି ପୁଣି ଝଗଡ଼ା କରିବା ପାଇଁ। ତା'ପରେ ଆମେ କିଛି କହିଲୁ ନାହିଁ, ଘରକୁ ପଳାଇଲୁ। 27 ତାରିଖ ଦିନ ସକାଳୁ ଦିଲୀପ କୁମାର ବେହେରା ଓ ତା'ର ବାପା ଧୁନା ବେହେରା ପୁଣି ଗାଳି ଗୁଲଜ କରିବା, ଯଦି କିଏ ସାକ୍ଷୀ ଦେବ ତାକୁ ମାରିଦେବୁ, ହାଣିଦେବୁ, ଘରେ ବମ୍ ପକାଇଦେବୁ, ଏଇଭଳି ଭାବେ ସୁଧାସୁଧି କରି ଆସିଲେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ସାର୍ଙ୍କୁ ଏତିକି ରିକ୍ୱେଷ୍ଟ କରିବି, ମୋ ପରିବାରକୁ ସୁରକ୍ଷା ଦିଅନ୍ତୁ। ଆଜିକି 28 ତାରିଖ ଆଜି ହେଲେ ମଧ୍ୟ 8 ଦିନ ହୋଇଗଲେ ମଧ୍ୟ ଆଜି ଯାଏଁ ଦୋଷୀକୁ ଆରେଷ୍ଟ କରାଯାଉନି। ଥାନାବାଲା କହୁଛନ୍ତି ଆମେ 14 ଦିନ ଇନକ୍ୱାରି କରିସାରିଲା ପରେ ଯାଇ କେସ୍ FIR ଲଜ୍ କରିବୁ। ଆମ ଘରେ କେହି ଘରୁ ବାହାରି ପାରୁନାହାନ୍ତି ଡରରେ, ରାସ୍ତାରେ ସେମାନେ କଟୁରୀ ଧରି ଜଗୁଛନ୍ତି ମାରିବା ପାଇଁ, ସେଥିପାଇଁ ଆମ ଘରେ ସମସ୍ତେ ବନ୍ଦୀ ହୋଇ ଅଛନ୍ତି। ଦୟାକରି ସାର୍ ମୋତେ ନ୍ୟାୟ ପ୍ରଦାନ କରନ୍ତୁ।